ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କଲେ। ମହର୍ଷି ବ୍ୟାସ ଧୃତରାଷ୍ଟ୍ରଙ୍କର ଅନୁରୋଧ ରକ୍ଷା କରି ମନ୍ତ୍ରୀ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତାପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଜୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ୍ ସଞ୍ଜୟ। ଭାବାର୍ଥ, ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ସେଠାରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ଅସ୍ଥିର ଚିତ୍ତେ ଧୃତରାଷ୍ଟ୍ର ଭୟରେ ହୋଇଣ ବିସ୍ମିତ ପୁଛନ୍ତି ସଞ୍ଜୟକୁ ଚାହିଁ କୁହ ସଞ୍ଜୟ ଦୟାବହି କୁରୁକ୍ଷେତ୍ର ଯେ ଧର୍ମକ୍ଷେତ୍ର ପୁତ୍ରେ ମୋ ହୋଇଲେ ଏକତ୍ର ଧର୍ମରେ ଭେଦା ଭେଦ ନାହିଁ କି କଲେ ଦୁଇ ସେନା ଯାଇ ଯୁଦ୍ଧରୁ ହେଲେ କି ବିରତ ଅବାକି ଧର୍ମ ଯୁଦ୍ଧେ ରତ ସକଳ ବୁଝାଇ କହିବ ମନୁ ସନ୍ଦେହ ତୁଟାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।